50 ବର୍ଷରେ ପାଦ ଥାପିଛି ଦୈନିକ ଓଡ଼ିଆ ଖବରକାଗଜ ପ୍ରଗତିବାଦୀ। ଅର୍ଦ୍ଧ ଶତାବ୍ଦୀର ଯାତ୍ରାରେ ସଲିସ ବିହୀନ ଲକ୍ଷ୍ୟ ପ୍ରଗତିବାଦୀର ଆଦର୍ଶ। ପ୍ରଗତିବାଦୀର ଏହି ଲମ୍ବା ଯାତ୍ରାରେ ଯେଉଁମାନେ ସାଥୀ ହୋଇ ରହିଛନ୍ତି ସେମାନଙ୍କୁ ପ୍ରଗତିବାଦୀ ପକ୍ଷରୁ ସମ୍ମାନିତ କରାଯାଇଛି। 1973 ମସିହାରେ ସାପ୍ତାହିକ ଖବରକାଗଜ ପ୍ରଗତିବାଦୀର ଆରମ୍ଭ ହୋଇ ଆଜି 50 ବର୍ଷ ପରେ ପ୍ରଦାର୍ପଣ କରିଛି। ଆଗାମୀ ଦିନରେ ପ୍ରଗତିବାଦୀ ସାଲିସ ବିହୀନ ସେବା କରିବ ବୋଲି କହିଛନ୍ତି ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ। ମୁଖ୍ୟ ଅତିଥି ଭାବରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 1973 ମସିହାରେ ସେହିଭଳି ଏକ ପରିସ୍ଥିତି ଥିଲା ଯେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀମାନେ ଖବରକାଗଜ ପ୍ରକାଶ କରୁଥିଲେ କିମ୍ବା ଶାସକ ଦଳର ଲୋକଙ୍କ ଦ୍ୱାରା ହିଁ ଖବରକାଗଜ ପ୍ରକାଶ ପାଉଥିଲା। ସେତେବେଳେ ପ୍ରଦ୍ୟୁମ୍ନ ବଳ ସେହି ସାହସ କରିଥିଲେ ଯେ ଜନଗଣଙ୍କ ମୁଖପତ୍ର କରିବାକୁ, ସାଧାରଣ ଲୋକଙ୍କ ସ୍ୱର କରିବାକୁ ପ୍ରଗତିବାଦୀ ପ୍ରକାଶ କରିଥିଲେ, ଯାହାକି 1979 ମସିହାରେ ଦୈନିକ ହୋଇଥିଲା। ମୁଁ କହିଲା ବେଳେ କହୁଥିଲି 1975 ମସିହାରେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିବାରୁ 6 ମାସ କାଳ ପ୍ରଗତିବାଦୀକୁ ତାଲା ପକାଇ ଦିଆଯାଇଥିଲା। ସେ ଚାପ ଲାଗି ରହିଥିଲା, ଆଜି ମଧ୍ୟ ଚାପ ଲାଗି ରହିଛି ପ୍ରଗତିବାଦୀ ପାଇଁ, ଯେଉଁଠି ସତ୍ୟ ଖବର ପ୍ରକାଶ କରିବାକୁ ହେଲେ ବହୁ କଠିନ ପରିସ୍ଥିତି ଦେଇ ଯିବାକୁ ହେଉଛି। ଆପଣମାନେ ସମସ୍ତେ ବି ଅନୁଭବ କରୁଥିବେ, ଫିଲ୍ଡରେ ଅଛନ୍ତି, କେତେ କଷ୍ଟ। କିନ୍ତୁ ପ୍ରଗତିବାଦୀ ସେହି ନୀତି ଆଦର୍ଶକୁ ବଜାୟ ରଖିଛି। ଗୋଟିଏ ଗଣମାଧ୍ୟମ ତା'ର ମୂଲ୍ୟବୋଧକୁ ଆଧାର କରି, ଏକ ନୀତି ଆଦର୍ଶକୁ ପାଥେୟ କରି ଏକ ନିରପେକ୍ଷ ସମ୍ବାଦପତ୍ର ହେବାକୁ ସବୁବେଳେ ଚେଷ୍ଟା କରିଛି।